ମାଗୁ ଭଗବାନ କୁକୁଡ଼ା ଗୁହ ନହେଲେ ଅଲଗା କେମିତି ଗୁହ ପଚେ ହ କିନ୍ତୁ କୁଜା ବାଟ ତ ଛାଡ଼ ଇଏ ମା ଗୋ ମା ବି କେନ୍ତା ହେସି ଯେ କିଏ ଜାନେ ପଢା ନୁହେ ସରେ ମା ବନାମି ବୋଲୁଛି ଟୁକେଲ ମାନେ ହେଇକରି କେନ୍ତା କଥା ଲାଗୁଛ ରେ ପିଲାମାନେ ଲାଜେ ମରିଯିବେ ପୁରା ପିଲାମାନେ ମରିଗଲେ ତ ଭଲ ହେତା ଉଶ୍ୱାସ ଲାଗତା ଆମେ ଏସ୍ କରତା ଦୁନିଆ କେ ବୁଢାବାର ପ୍ଲାନ୍ ଦି ବାହାରିଛ କେ ତୁକେ ଲୋକେ କାଣ ରେ ମେ ଆଟମ ବମ ରେ ବିନା ମରତି ପରେ ଛୁଆ ଜନମ କରବେ ତତେ ଏକଲା ହସି ଆସି କାଇ ରେ ମାଇ ପର ବିନ ପେଟ୍ରୋଲ ଫଟ ଫଟି ବିଧେ ମାଇଲେ ହେଇ ଯିବୁ ମୁରକୁଟି ଏ ସୁରକୁଟି ହଜାରେ ଲୋକ ୱେଟ କରିଥିସନ ଦେଖବାର କେ ମୋର ବୁରକୁଟି ବୁଝିଲୁ ଏ ଚାଲ ରେ ଚାଲ ଏ ପାଗଲ କାଇ ଜି ଲାଗୁଛ ନେପାଳ ନ ଜନ୍ମ ମିଳୁ ଭାରତ ନ କେନ୍ତା ଭୋଟ କିନା ପଡ଼ିଲୁ ଶୁଣ ତ ଶୁଣ ତ ଖରାପ ନାଇଁ ବାବୁ ଗୋଟେ କଥାଟେ ମୁଁ ଆଜ ତ ବୁଝି ନା ପାରବାର କି ସର୍ଦି ତୁ ଯେତେବେଳେ ସିଙ୍ଗେନ ବାହାରସି ତୋର କେନ୍ ଆଡୁ ବାହାରୁଥିବା ତୋର ତ ନାକ ନାଇଁ କି ନାଲ ବି ନାଇଁ ହେନ୍ତା କାଣା କହିସୁ ରେ ପଥର କୁଇଲା ଏମସିଏଲ ବେକାର ଖର୍ଚ୍ଚା କରୁଛେ କୁଇଲା ଖୁଲାବାର ଲାଗି ତୋର ଦିହିନୁ ଟିକେ ଟିକେ କୁଇଲା ନେତା ବେଲେ ତ ରକେଟ ରକେ ତୋର ନୁ କୁଇଲା ବାହାରତା ହଁ ତ ଗୋଟେ କାମ କରତୁ ତୁମର ରନ୍ଧା ଘରକେ ମତେ ଡେଲି ଧରିକି ନେ ତୋ ରନ୍ଧା ବଢା କରତ ମୋର ଉପରେ କଥା ଲାଗୁଛେ ଦେଖ ତ ମୁହଁଟା କେନ୍ତା ହେଇଛି ଗଣାହାଣି ଲେଖେନ ଚେପକି ଯାଇଛି ମୁଢି ଭାଜିଲା ବାକି ଚଡଚଡେ ଯାଇଛି ମୁହଁଟା ବୁଆ ଗୋ କା ବୋଇଲୁ ଘନାହାଣି ମୁଇଁ ଯଦି ଘନାହାଣି ହେ ବେଲେ ତୁଇ ବକର ଛାଡ଼ିଲା ଗୁ ଆଉ ଇଟା ଗୋଟେ କା ରକମରେ ଇଣ୍ଡିଆରେ ଜନ୍ମ ହେଇଛୁ ଆଉ ଇଂଲଣ୍ଡର କରଣ ଆଣିଛୁ ଧନ୍ଦା ଲଗେଇଛ ତ ଆମେ ନାଇଁ ଗୋଟେ ଆର ତୁଇ ତ ବିଲକୁଲ କଥା ନାଇଁ କହଲ ମୋ ଲବଙ୍ଗ ଲତା ଗଜ ମୁକୁତା କଲ ଛତା ଆଏ ନା କାଣା ପାର୍ଥନା ପାର୍ଥନା ଇ ପାର ଥାନା କି ଆର ପାରିର ଥାନା ହେ ତୁଇ ଯଦି ଥାନା ବେଲେ ମୁଇଁ ହେମି ତୋର ଥାନା ବାବୁ ଆଉ ତୋର ନାତି ଲେଖିଦେମି ମୋର ଧନ ସମ୍ପତ୍ତି ସବୁ ହେତକି ଲେଖ ସ୍କୁଲ ଥି ଯଦି ହେତେ ଭଲସେ ଲେଖିଥିତୁ ବେଲେ ଆଠ କ୍ଲାସରେ ଆଠ ଥର ଲଟକି ନାଇଁଥିତୁ ଲାଇନ ତାରେ ଲଟକିଲା ଲେଖେନ କାଁ ବୋଇଲୁ ମୁଇଁ ଆଠ କ୍ଲାସରେ ଆଠ ଥର ଲଟକିଲି ଯେ ତତେ ନଅ କ୍ଲାସଟା ଉଧାର ମାଗୁଛେ କେ ନିଜକେ ତ ଦେଖ ନ ଅଙ୍କ ଦୁର୍ଭିକ୍ଷ ପଡ଼ିଲା ଲେଖେ ଦିଶୁଛୁ ଆରେ ଖାଇବାର ଲାଗି ଯଦି ଖାଦ୍ୟ ନ ମିଳିବାର ବେଲେ ଅଖାଦ୍ୟ ଖାଇ ମାନେ ସରି ଡାଲ ପତର ଖାଇକୁ ଆଗରି ମୋଟା ତ ଯାହ ଯେ କମ ସେ କମ ଛୁଆ ପିଲାଟେ ଜନମ କରବ ତତେ ଜୁହାର ଗୋ ବୁଆ ତୋର ମା ବୁଆ କେ ଜୁହାର ତତେ ନାଇ ପାରୁ ଆମେ ଏ ଚାଲରେ ପଲାମା ଚାଲ ଏ ପୁଟକି ବେଙ୍ଗ କାହିଁ ଚାଲ ପଲାମା ଶୁଣ ତ ଶୁଣ ତ ତୁମେ ଏଇଟା ତ ବେଙ୍ଗ ତୁମେ ତ ପାଣିରେ ରହିବାରଟା ଧରତିରେ କାହିଁ ବୋଝେଇଛ ଉଭୟଚର ପ୍ରାଣୀ ଚାରିଆଡେ କେନ୍ଦ୍ରି ପାର ନାଇଁ କେ ଚାଲ ପଲାମା ବୋଲସି ଶୁଣ ତ ଚାଲ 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 ପଲାମା ଚାଲ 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 ପଲାମା ଉଦୁଲିଆ ସାରଙ୍ଗ ଗଡ ଗୋ ସାରଙ୍ଗ ଗଡ ବନ୍ଦର ଲେନ୍ସ କେ ପିଟି ପିଟି କେ କଟ କଟ କରି କରି ହତା ରତା କରି କରି ଚାଲୁଥିବା ତଗଡ ସାରଙ୍ଗ ଗଡ ଚାଲ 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 ପଲାମା ଉଦୁଲିଆ ସାରଙ୍ଗ ଗଡ ଚାଲ ପଲାମା ସାରଙ୍ଗ ଗଡ ପାଗଲ ପୁଗଲ ହେଇଗଲୁ ନା କାଇରେ ବୁଲା ନମୁ କି ରାଞ୍ଚି ନମୁ ପିଛାରେ ଗୋଟେ ବଲଦ ରେ ଇଞ୍ଜେକ୍ସନ ଦେଇଦେଲେ ନା ତୋର ପାଗଲପନ ଲାଇନ କି ପଳେଇ ଆତା ଇହେ ବୁଆ ନେପାଲ ମୁହ ଦେଖତ ଆ ମୋର ଲାଇନ ତ ଠିକ ଅଛି ହେଲେ ତମର ମାନଙ୍କର ବ୍ୟାଟେରୀ ରେ ଯାହା ଲାଗୁଛେ ପାନ ସରିଗଲା ନ ଲେଖା ଲାଗୁଛେ ଠିକ ଟାଇମ ରେ ଡିଷ୍ଟିଲ ୱାଟର ନେ ପକାବାର କେ ଆ ଯଦି ଅସୁବିଧା ହଉଛେ ବେଲେ କହ ମତେ ହେଲେ ଟ୍ରେନ ର ହେଲେ ନଲିଆ ର ହେଲେ ପାନ ପନା ନେଇନୁ ଆଗରେ ତୁମର ତି ଭରି ଦେମି ମୁଇଁ ରଖି ତ ପାନି ଦରକାର ନେ ନ ଆମକୁ ଯେ ଝାଡା ଗଲା ବେଲେ ନା ଛୁଚି କିରି ପତର ଲେଛି ହେସୁ ହେତକେ ବେଲେ ତୋର କାମ ଆବା ଓ ହୋ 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 ମୁଇଁ ପତର ଲେଛି ଦେସି ଯେ ଇ ତାର ଦେସି ଗଲା ସେ କଥାଟା ଆ ଆର ଗୁଟେ ଗୋଡୁ ଧରି କରି ଯେନ୍ ତୁମେ ଟୁକେଲ ମାନେ ପାଞ୍ଚ ପାଞ୍ଚ ଜଣ ଝାଡା ଯାସ ହେଟା କାଣ ଦେହ ଟିକେ ଟିକେ ଝିଟି ହେସ କି ପଞ୍ଚାମୃତ ଲେଖା ପିଇସ ମୁଇଁ ବି ଭାବୁଥିଲି ସ୍କୁଲଟା କାଁ କରି ଏତେ ଗନ୍ଧୁଛେ ଗା ବୋଲି ତଲେ ନିଜେ ପୁରେ ମତେ କଥା ଲାଗୁଛନ୍ ଛି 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 କେନ୍ତା କଥା କହୁଛୁ ରେ ଆଜିକାଲି ବଡ଼ା କଥା କହୁଛୁ ତ
ମୁଇଁ ତ ଚୁପ୍ ରହିଲି ନ, ମୁଇଁ ଆର୍ କେନ କହୁଛେ କଥା। ମୁଇଁ ଯେନ୍ ଦିନ କଥା କହିବା ଷ୍ଟାର୍ଟ କରମି ନା ଫେର ତମେ ଟୁକେଲ ମାନେ ଆଉ ଟୁକେଲ ହେଇକିରି ନା ତ ମର ଦେଇଯିବ। ଆବେ ଆମେ କାହିଁ ମରଦ ହେତୁ ବେ, ଆମେ ମରଦ ହେଲେ ତୁଇ ଟୁକେଲ ହେଇକରି ଛୁଆ ଜନମ କରିବୁ କେ? ଦଶ ମାସ ଦଶ ଦିନ ପେଟେ ଧରି କରି ଆଉ ଦୁଃଖ ପାଇ କରି ଅହ ତତେ ତ ବହୁତ ଦୁଃଖ ଲାଗୁଥିବା ନା। ସତେ ଯେନ୍ତା ଡଜନେ ଛୁଆ ତୁଇ ଜନମ କରି ପକେଇଛୁ ପୁରା, ହଁ ପହିଲା ଛୋଟ ଅଛୁ, ପହିଲା ବଡ଼, ବଡ଼ ହେଲା ପରେ ଛୁଆ ଜନମ କରବାର କଥା କଥା ଲାଗବୁ ହେଲା। ହେ ରେ ଏତାର କଥା ତୁମେ ବୁଝି ନା ପାରବାର, ତାର ମାନେ ସେ କହୁଛେ କି ଯୋଗେଶ ନିଜେ ଛୁଆ ଜନମ କରବା। ଶୁଣ ତ କଥାଟେ କହିମି ଖରାପ ନେ ଭାବ, ଭାବିଲେ ହେଲେ କାଁ କରବ। ଗାଈ ଜନ୍ମାସି ଗୁଟେ ଜୁଡ଼େ, କୁକୁର ଜନ୍ମାସି ଗୁହୁଡ଼ା, ଆର ଯୋଗେଶ ଯୋଗେଶ ସାଙ୍ଗେ କଥା ଲାଗବ ବୋଲେ ବନ୍ଦ ହେଇଯିବା ଝାଡ଼ା। ମୁଇଁ ଯୋଗେଶ ଯୋଜ, ଆପଣ ମାନେ ଆମର କମେଡି କି ଏତେ ମାତ୍ରାରେ ପସନ୍ଦ କରୁଥିବାର ଲାଗି ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଏନ୍ତା କମେଡି ମାନେ ଦେଖବାର ଲାଗି ବୋଲି ଆମର ପାଣିନି ପ୍ରାଜ୍ଞା ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଆଉ ତାର ପାଖେ ଥିବା ଘଣ୍ଟି ବଟନ କେ ବେଲ ଆଇକନ କେ ଦବୁନ୍, ଯାହାଦ୍ୱାରା କି ଆମର ଆଗାମୀ ନୂଆ ନୂଆ କମେଡି ମାନେ ପହିଲା ଆପଣଙ୍କ ମାନଙ୍କର ପାସ୍କେ ପହଞ୍ଚି ପାରବା। ଆଉ ଆମର କମେଡି ମାନଙ୍କୁ ଲାଇକ ସେୟାର ଆଉ କମେଣ୍ଟ କରିବାର ଲାଗି ନାଇଁ ଭୁଲିବେ। ବହୁତ ବହୁତ ଧନ୍ୟବାଦ।